ପିଲାମାନେ ଏଇ ଅଳ୍ପ ଦିନ ହେବ ଦୁର୍ଗା ପୂଜା ବା ଦଶହରା ସରିଛି। କେତେକ ବିଦ୍ୟାଳୟରେ ଶିକ୍ଷକ ଦେଇଥିବା ପତ୍ର ଲିଖନ ଅର୍ଥାତ୍ ଗତ ଦୁର୍ଗା ପୂଜା ବା ଦଶହରା ଛୁଟି କିପରି କଟାଇଲ ତାହା ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ, ଏହି ବିଷୟରେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଦେଇଛନ୍ତି। ମୋତେ କେତେଜଣ ଛାତ୍ରଛାତ୍ରୀ କମେଣ୍ଟ କରି କହିଛନ୍ତି ଯେ ସାର୍ ଆମକୁ ଏହି ପତ୍ର ଲେଖିବାକୁ ଶିକ୍ଷକ ବା ଆମ ମ୍ୟାଡ଼ାମ୍ ଦେଇଛନ୍ତି, ଆମେ କେମିତି ଲେଖିବୁ? ତେବେ ତାଙ୍କର ରିକ୍ୱେଷ୍ଟକୁ ମୁଁ ସମ୍ମାନ ଜଣାଇ ମୁଁ ଏହି ଭିଡ଼ିଓଟି ପ୍ରସ୍ତୁତ କରିଛି। ଠିକ୍ ଅଛି, ଯେ ଗତ ଦୁର୍ଗା ପୂଜା ଦଶହରା ଛୁଟି କିପରି କଟାଇଲ ତାହା ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର। ଠିକ୍ ଅଛି, ଦେଖିବା କେମିତି ଲେଖିବ। ମୁଁ ସବୁ ଏଇଠି କହିଦେଇଛି। ଠିକ୍ ଅଛି, ପ୍ରଥମେ ଲେଖିବ ତୁମର ଗ୍ରାମର ନାମ। ଠିକ୍ ଅଛି, ଶ୍ରୀରାମପୁର। ତାପରେ ଲେଖିବ ତା ତଳକୁ ତାରିଖ, ତୁମେ ଯେଉଁଦିନ ଏଇ ଚିଠି ଦେଉଛ। ଠିକ୍ ଅଛି, ତାରିଖ ଲେଖିବ। ତାପରେ ଲେଖିବ ତା ତଳକୁ ବାମ ପଟେ ଲେଖିବ ପ୍ରିୟ ବନ୍ଧୁ ମନୋଜ। ମନେକର ତୁମର ସାଙ୍ଗର ନାଁ ମନୋଜ। ଠିକ୍ ଅଛି, ତାପରେ ଲେଖିବ ମୋର ନମସ୍କାର ନେବୁ। ମଉସା ମାଉସୀଙ୍କୁ ମୋର ନମସ୍କାର ଜଣାଇ ଦେବୁ। ଘରର ଅନ୍ୟମାନଙ୍କୁ ମୋର ଯଥାମାନ୍ୟ ମଧ୍ୟ ଜଣାଇ ଦେବୁ। ଅନେକ ଦିନ ପରେ ଗତକାଲି ତୋଠାରୁ ଚିଠିଟିଏ ପାଇ ବହୁତ ଖୁସି ହେଲି। ଗତ ଦୁର୍ଗା ପୂଜା ବା ଦଶହରା ପର୍ବ କିପରି କଟାଇଲି ତାହା ଜାଣିବା ପାଇଁ ତୁ ଚିଠିରେ ଲେଖିଛୁ, ତାହା ମୁଁ ଲେଖୁଛି। ଦୁର୍ଗା ପୂଜା ବା ଦଶହରା ଆମ ବିଦ୍ୟାଳୟ 10 ଦିନ ଧରି ଛୁଟି ହୋଇଥିଲା। ତୁ ତ ଜାଣୁ ଦୁର୍ଗା ପୂଜା ବା ଦଶହରା ପର୍ବ ଆମ ରାଜ୍ୟରେ କଟକ ଜିଲ୍ଲା ପ୍ରସିଦ୍ଧ। ଦୁର୍ଗା ପୂଜା ପାଇଁ କଟକ ସହର ବିଜୁଳି ଆଲୋକରେ ଝଲସି ଉଠେ। ଆମ ଗାଁ ପାଖରେ ମଧ୍ୟ ଦୁର୍ଗା ପୂଜା ମେଢ଼ ହୁଏ। ମୁଁ ସାଙ୍ଗମାନଙ୍କ ସହିତ ଦୁର୍ଗା ମେଢ଼ ସଜେଇଥିଲି। ଆମ ଘରକୁ ମାମୁଁ ଓ ମାଇଁ ଆସିଥିଲେ, ତେଣୁ ସେମାନଙ୍କ ସହିତ ହସ ଖୁସିରେ ଦିନଗୁଡ଼ିକ କଟିଗଲା। ମାମୁଁଙ୍କ ସହିତ ମୁଁ ପ୍ରାୟ ପ୍ରତ୍ୟେକ ଦିନ 4ଟା ବେଳେ ସହରର ବିଭିନ୍ନ ମେଢ଼ ଦେଖିବାକୁ ଯାଇଥିଲି। କଟକ ସହର ଏହି ସମୟରେ ହସି ଉଠୁଥିଲା। ଚାରିଆଡ଼େ ଲୋକମାନଙ୍କ ଭିଡ଼ ଜମିଥାଏ। ମେଢ଼ଗୁଡ଼ିକ ଆଲୋକରେ ଝଲସି ଉଠୁଥିଲା। ସେ ସମୟରେ କଟକ ସହରର ଶୋଭା ନ ଦେଖିଲେ ବର୍ଣ୍ଣନା କରିହେବ ନାହିଁ। ଦଶହରା ଦିନ ରାବଣ ପୋଡ଼ି ମୋତେ ବହୁତ ଭଲ ଲାଗିଲା। ନଡ଼ାକୁ ନଡ଼ା ଯୋଡ଼ି ଗୋଟିଏ ବଡ଼ ରାବଣର ମୂର୍ତ୍ତି ଗଢ଼ା ଯାଇଥିଲା। ଏଥିରେ ବଡ଼ ବଡ଼ ବାଣ ଖଞ୍ଜା ଯାଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ ଏଥିରେ ନିଆଁ ସଂଯୋଗ କରିବା ମାତ୍ରେ ବାଣଗୁଡ଼ିକ ଢୋ ଢୋ ହୋଇ ଫୁଟିବାରେ ଲାଗିଲା। ରାବଣ ମୂର୍ତ୍ତିଟି ହୁ ହୁ ହୋଇ ଜଳିଗଲା। ଭସାଣି ଦିନଟି ମଧ୍ୟ ମୁଁ ଖୁବ୍ ଆନନ୍ଦରେ ଉପଭୋଗ କଲି। କଟକର ସବୁ ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ଭସାଣି ଶୋଭାଯାତ୍ରା ଦେଖିବା ପାଇଁ ହଜାର ହଜାର ଲୋକ ଦୂର ଦୂରାନ୍ତରରୁ ଆସିଥିଲେ। ଦୁର୍ଗା ପୂଜାରେ ଆମ ଘରେ ଅନେକ ପିଠାପଣା ହୋଇଥିଲା। ମୁଁ ସାଙ୍ଗମାନଙ୍କ ସହିତ ବହୁତ ଆନନ୍ଦରେ ଦୁର୍ଗା ପୂଜା ବା ଦଶହରା ପର୍ବ ଉପଭୋଗ କରିଥିଲି। ତୁ କିପରି ଛୁଟି କଟାଇଲୁ ନିଶ୍ଚୟ ଜଣାଇବୁ। ମୁଁ ଏଠାରେ ଭଲରେ ଅଛି। ଆଶା କରେ ତୁ ମଧ୍ୟ ଭଲରେ ଥିବୁ। ଚିଠି ପାଇ ଚିଠି ଦେବୁ। ରହିଲି। ତାପରେ ଲେଖିବ ଇତି। ଡାହାଣ ପଟ ତଳକୁ ଲେଖିବ ଇତି। ତାପରେ ତୁମର ନାମ, ତୋର ବନ୍ଧୁ ଲେଖିକରି ତୁମର ନାମ ଲେଖିବ ସୁବାସ। ଠିକ୍ ଅଛି, ତାପରେ ଲେଖିବ ଠିକଣା। ତାପରେ ବାମ ପଟେ ଲେଖିବ ପ୍ରେରକ, ଅର୍ଥାତ୍ ନିଜର ଠିକଣା ଏଇଠି ରହିବ। ତାପରେ ଡାହାଣ ପଟେ ଲେଖିବ ପ୍ରାପକ, ଅର୍ଥାତ୍ ଯିଏ ଏଇ ଚିଠିଟିକୁ ପାଇବ ତାହାର ଆଡ୍ରେସ୍ ରହିବ। ପ୍ରେରକ ଜାଗାରେ ଲେଖିବ ତୁମର ସମ୍ପୂର୍ଣ୍ଣ ଠିକଣା ସୁବାସ ସିଂ,
ଶ୍ରୀରାମପୁର କଟକ ବାରବାଟୀ କଟକ ପିନ୍ 654897। ତାପରେ ପ୍ରାପକ ସ୍ଥାନରେ ତୁମର ବନ୍ଧୁଙ୍କର ସମ୍ପୂର୍ଣ୍ଣ ଆଡ୍ରେସ୍ ଲେଖିବ। ମନୋଜ ରଣା, ଗ୍ରାମ ପୋଷ୍ଟ ପଖଣ୍ଡି, ଜିଲ୍ଲା ଗଞ୍ଜାମ, ପିନ୍ 654380। ଠିକ୍ ଅଛି। ଧନ୍ୟବାଦ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବ, ଲାଇକ୍ କରିବ ଏବଂ ସେୟାର କରିବ। ଠିକ୍ ସେହିପରି ତୁମର ଦରକାର ପଡ଼ୁଥିବା ପତ୍ର ଲିଖନ ହେଉ କିମ୍ବା ପ୍ରବନ୍ଧ ହେଉ କିମ୍ବା ଯେକୌଣସି ରଚନା ହେଉ କିମ୍ବା ଅନ୍ୟ କୌଣସି ପ୍ରଶ୍ନ ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ଆମେ ଯଥାଶୀଘ୍ର ତାହାର ଭିଡ଼ିଓ ପ୍ରସ୍ତୁତି କରି ରିଲିଜ୍ କରିବୁ। ଠିକ୍ ଅଛି। ଧନ୍ୟବାଦ।